नमस्कार प्राइम डिबेट को आपको स्वागत करुच्छी दुर्गा आशीष। धान मान मूल्य को नहीं पुणी केन्द्र राज्य कली आरंभ हो एफएक्यू अर्थात फेयर आवरेज क्वालिटी एफएक्यू मान कोहल नहीं केन्द्र सरकार जो निर्देश देते विरोध करुंच राज्य सरकार जहां से कहुई बेरंगी जो रंगहीन जो धान अच्छी जो बड़े डैमेज हो जाए जो गजा हो जाए सबू धान एमएसपी जहां ताक 1410 टंका धार्य केंद्र सरकार जहां को कड़ा विरोध करुंच राज्य सरकार मंत्री सूर्यनारायण पात्र कहते ये नुआ एमएसपी धार्य होद्वारा चाषी कूल को यही एमएसपी लंडा करदेव किंतु सेपटे काउंटर करुच्ची बीजेपी कहि अजथा राजनीति न करूँ चाषी को नहीं कांग्रेस सपोर्ट करुच्ची बीजेडी को कहि केवल धूआ बाण थिला केंद्र सरकार का घोषणा सबुठ बड़ कथा जहाँ करफएक्यू कोहल मान करा प्रकृत में यहाँ चाषी को सहायक हे कि चाषी को जहाँ भी लाभवान कर कि ना राज्य सरकार जहाँ कहते से ठीक कहते आने जा प्रधानमंत्री को इस संपर्क में जनइबे तमाम प्रश्न आसी जहाँ को लेकिन आज आम प्राइम डिबेट पुणी धानकड़ी विभिन्न समय कटनी छटनी अभियोग आसूला अर्थात जो धान मान भल ना से मिलर मैंने गोटे क्विंटाल पिछा कौटी 5 केजी कौटी 10 केजी इवन कौटी 15 केजी भी काटि दौर अभियोग आसूला रोकवाई एफएक्यू फेयर आवरेज क्वालिटी ताकू मान कोहल करने जहां केन्द्र सरकार निष्पत्ति नहीं धर्मेन्द्र प्रधान चिठी लिखी थे राज्य सरकार भी विभिन्न समय दाबी करते जहां ग्रहण कर केन्द्र सरकार एमएसपी कोहल करेंगे बोली एमएसपी जहां अच्छी एफएक्यू एफएक्यू रे फेयर आवरेज क्वालिटी कोहल करेंगे बोली घोषणा करते जहाद्वारा कि गोटे नुआ बिवाद देखा जहां एमएसपी धार्य कर 1410 टंका किंतु बड़ कथा हूँ जो 1550 टंका एमएसपी धार्य कर 1550 टंका सब चाषी से 1550 टंका रे बिक्री करुछंती तो धान अभाव बिक्री होनी दलाल माने कम पैसा रे धान किणुना चाषी ठार तमाम प्रश्न आसू जार उत्तर जाना चाहिए आज पैनल जो मो सहित गेस्ट अच्छा अतिथि अच्छा परिचय कर दे मो सहित अच्छा बीजेडी मुखपात्र श्रीमती सुलोचना दास मो सहित अच्छा राज्य बीजेपी उपसभापति श्रीयुक्त समीर महांती मो सहित अच्छा चाषी नेता श्रीयुक्त शेषदेव नंद श्रीयुक्त नंद आपण आरंभ करने चाहिए कटनी छटनी होता खासकर वेस्टर्न ओडिशार कोटी क्विंटाल पिछा 5 केजी 10 केजी 15 केजी कटा जाता जहाँ कहगला एफएक्यू फेयर आवरेज क्वालिटी रे मान रे कोहल कर बेरंगी धान कहतु जोटा धान मूल्य ठीक डैमेज हो जाए जो गजा हो जाए तार एमएसपी वैल्यू जहाँ फिक्स कर 1410 टंका जहाँ राज्य सरकार विरोध करुँचंती प्रकृत में कौन देखुं 1410 टंका हेले चाषी लाभ हम राज्य सरकार जो विरोध कर तार किसी माने ना राज्य सरकार जो विरोध करथार्थ तो नंद सूर्य पात्र विरोध कले आम खुशी हूँ राज्य मंत्री विरोध कर प्रथम कथा जो समय बीजेपी कही आम कही जोगाण निगम जहाँ व्यवस्था और जहाँ हवा कथा लोकाल सीएसओ सब कलेक्टर कलेक्टर जहाँ क्या कौट हो ना मुझे नयगढ़ जावेश करूँ ढेकाना जाइए कौन से मंडी तर क्राइटेरी अच्छी गोटे मंडी की सब कलेक्टर लेवल तहसीलदार लेवल रोक विडीओ रोक गोटे वेस्ट लेवल अफिसर रोहे से मंडी की तदारख करेंगे सेठ की जी देखिए इवन मुझ जाजपुर देखिली जाजपुर हेडक्वार्टर पंचायत में 5 केजी काट कह ना बुझे कि ना बीजेपी जो मंडी चाल डाकर जो ग्रो करते कि प्रोटेस्ट ही था आप देखिए प्रोटेस्ट गोटे है ना जेहतु है बर्तमान ये गोटे बाट फिटा जो 1410 कथ 1500 धान हो ठकिए दीटा बाट होगा जोटा खराब है आपड़ जो कहते बेरंगी फुला बंका फुला जो कथ सब लिखाई लांगुएज सब जोगा जो बोर्ड मारी पंचायत सेक्रेटरी आहरी सुविधा गोटे बाट हम जे 1550 क्लेम करा से पकड़ तोर 1410 हम तेणु यही जो कथा है दुख लगे जेहतु पुणी प्रधानमंत्री भारतीय जनता पार्टी कहते हैं दबु एमएसपी बजेट में कही सही पार्टी सरकार थोड़ा लोक यही गोटे कमिटमेंट कर 1410 टाँग देव यहाँ दुखदायक कथा बीड़ी पर कोड़ामाड़ कि सूर्य पात्र जो सिंपल लॉजिक गोटे बुझाई चाहिए सपोज जो चाषी जाए 2 क्विंटाल चाषी नहीं मंडी को जाऊँच बिक्री करने 20 किलो 30 किलो बाहर जोटा कि गजा हो जाए नष्ट बेरंगी अच्छी तो से जो चाउलटा से जो धानटा सेटा को माइनस करिकि सेही धानटा को तो 1410 टंका रे बिक्री करिवे ना कोन पूरा धानटा को 1410 टंका रे बिक्री करिवे सर सोंदु जो कटनी छटी हुए कोड धान के काढे नै से मिलर सेठी काढे नै कि एठी मिलर काढे नै केवल चासी भूते कि ताटू 2 केजी नै गिरी सोसाइटी सेक्रेटरी होंतु मिलर हो
ସେ ଯୋଉ ତାଙ୍କ ମଧୁଚନ୍ଦ୍ରିକା ରହିଛି ସିଏସ୍ ହଉ ସବ୍ କଲେକ୍ଟର କଲେକ୍ଟର ଯାଏ ସେ ଯୋଉ 2 କେଜି କଢା କେବଳ କି କାଢିଦେଇଛି ଖାଲି କୁହେ ତ ଧାନ ଖରାପ ସେଇଟା ବି ସିଏ ଯାଏ ସେଇଟା ମିଲିଂ ହୁଏ କେବଳ ଏବେ ସେ ହବ ମାନେ କେତେ ଉଠେଇବେ ଜଣା ନାହିଁ ଆପଣ ଏଇ ଯୋଉ କମିଟି ଆସିଲା ମୋର ତ ବିଶ୍ୱାସ ନାହିଁ 1700 ଚାଷୀଙ୍କ ଧାନ ଉଠିବ 1410 ଉଠେଇ ନେଲେ ବି ସେ ବଞ୍ଚିଯାନ୍ତି ସେ ଧାନ ଉଠେଇବେନି ଏବେ ଯୋଉ ଧାନ ଫେରୁ କେତେ ଟଙ୍କା ପ୍ରକୃତରେ ନେଉଛନ୍ତି ଚାଷୀ କେତେ ଟଙ୍କାରେ ବିକୁଛନ୍ତି ଆପଣ 5 କିଲୋ 7 କିଲୋ 50 ଟଙ୍କା ସବୁ ପାଉଛନ୍ତି ଏମଏସପି ସମସ୍ତେ ପାଉଛନ୍ତି 1550 ପାଉଛନ୍ତି ସେମିତି କୋଉ ଚେକ୍ କରି କାଢି ଦେଉନି କାଠର ଯୋଉ କଟନ ଯୋଉ 5 କିଲୋ ସବୁ ଚାଷୀ ରାଜ୍ୟର ସବୁ ଚାଷୀ 1550 ଟଙ୍କାରେ ସବୁ ଚାଷୀ ପାଉନାହାନ୍ତି ଯେ ମଣ୍ଡିରେ ଚଳୁଛି ଯାଉଛି କି ଆପଣ ଯୋଉ କହିଲେ ସବୁ ଚାଷ ସବୁ ଧାନ ଉଠୁ ନାହିଁ ସବୁ ଚାଷୀ ଦେଇପାରୁନାହାନ୍ତି କିନ୍ତୁ ଯିଏ ଦଉଛି କଣ ତାକୁ କମାଉଛି ତାର 5 କେଜି ପୁରା ପ୍ରୋକ୍ୟୁରମେଣ୍ଟର ସିଷ୍ଟମଟାକୁ ହିଁ ସିଷ୍ଟମ ହିଁ ଠିକ ନାହିଁ ମ୍ୟାନେଜମେଣ୍ଟ ଫେଲି କେହି ତଦାରଖ କରୁନାହାନ୍ତି ଏ ମଣ୍ଡି କଥାଟା ବିଜେପିର ଯେହେତୁ ବିଜେପିକୁ ସମସ୍ତେ ଏମଏସପିରେ ମାଡ଼ ଦେଲେ ସେମାନେ ପଲିଟିକାଲି ଗୋଟେ ବାଟ କଲେ କହିଲେ ମଣ୍ଡି ଚାଲ ସମୀରେ ବସନ୍ତି କେତେ ଥିଲେ ଲୋକ ଗଲେ ମଣ୍ଡିକି ପୁରା ବଡ଼ ପଲିଟିକାଲ ପାର୍ଟି ଯାଇଥାନ୍ତା ଗୋଟେ ସେନ୍ସିଟିଭ ହେଇଥାନ୍ତା ସେମାନେ ବି ଯାଇପାରିଲେନି ଆମେ ଯେତିକି ରାଜ୍ୟରେ ଆମର ଯେତିକି ଲୋକ ଯାଉଛନ୍ତି ସେ କଣ ଖାଲି ମାନେ ଯାଉନାହାନ୍ତି ଆପଣ କେବଳ ଯାଉଛନ୍ତି ଆମେ ଯାଉନୁ ବୋଲି କହୁନୁ ଆପଣ କହୁଛନ୍ତି ଠିକ ଅଛି ସୁତ ମହାନ୍ତି ମୁଁ ଆପଣଙ୍କ ପାଖକୁ ଆସିବି ସୁଲୋଚନା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି ଏଇଟା ଲେଟର୍ଟା ମିନିଷ୍ଟ୍ରି ଯୋଉ ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରଣାଳୟ ଯାହା ପଠେଇଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପାଖକୁ ଏଠି ଯାହା ଲେଖା ହେଇଛି ଯୋଉ ଡ୍ୟାମେଜ୍ ଡିସ୍କଲର୍ଡ ଆଉ ଯୋଉ ଗଜା ଏଇ ଯୋଉ ଧାନ ଅଛି ତାର ସେଇଟା ଆଗରୁ ଲିମିଟ୍ ଥିଲା 5% ଯୋଉ କଟନୀ ଛଟନୀ ବେଳେ ଯାହା 5% ତାହା 12%କୁ ବଢ଼ିଛନ୍ତି ତା ସହିତ ଏଠି ତଳକୁ ଲେଖା ହେଇଛି ଯେ ଯାହା 1410 ଟଙ୍କା ଏମଏସପି ଧାର୍ଯ୍ୟ କରାଯାଇଛି ଏଠି ସୂର୍ଯ୍ୟ ପାତ୍ର କହୁଛନ୍ତି ଯେ ଏହା ଏହି ନିଷ୍ପତ୍ତି ଓଡ଼ିଶାର ଚାଷୀ କୂଳକୁ ଲଣ୍ଡା କରିଦେବ ଚାଷୀ କୂଳ ଏମିତି କ'ଣ ଭଲରେ ଅଛନ୍ତି ଯେ ଏଇଟା ଲାଗୁ ହେଲେ ଆହୁରି ଲଣ୍ଡା ହେଇଯିବେ ମୁଁ ଆପଣଙ୍କୁ ଟିକେ ଭଲ ଭାବରେ ବୁଝେଇ ଦିଏ ସୋ ଦ୍ୟାଟ୍ ଆପଣ ବି ନିଜେ ଫିଲ୍ କରିପାରିବେ ଚାଷୀ ଭାଇମାନେ କେତେ ଦୂର ପ୍ରଭାବିତ ହେବେ ୟାଦ୍ୱାରା ପ୍ରଥମ କଥା ହେଉଛି ଇଏ ଅଦିନିଆ ବର୍ଷା ଯୋଗୁଁ ଓଡ଼ିଶାର ପାଖାପାଖି 19 ଜିଲ୍ଲାର 3.17 ଲକ୍ଷ ହେକ୍ଟର କ୍ଷତିଗ୍ରସ୍ତ ହୋଇଥିଲା ଖାଲି ତା ଦେହରେ ଯୋଉଠି ଧାନ ହେଇଥିଲା ସେ ଧାନ ବେରଙ୍ଗୀ ହେଇଗଲା ଆଉ ଅଗାଡି ମଧ୍ୟ ହେଇଗଲା ଆପଣ ଯେତେବେଳେ FAQ ର ମାନ ନିର୍ଦ୍ଧାରଣ କରୁଛନ୍ତି ସେତେବେଳେ ଆପଣ ଜାଣିବା ଦରକାର ଯେ କଣ କଣ କ୍ରାଇଟେରିଆ ରହୁଛି ତା ଦେହରେ ଗୋଟେ ବଡ଼ ମଏଶ୍ଚର ଗୋଟେ ରହୁଛି ତା ଦେହରେ ରଙ୍ଗ ଗୋଟେ କଲର୍ ଗୋଟେ ରହୁଛି ଆପଣଙ୍କର ଲେଂଥ ଆଉ ୱିଡ୍ଥ ଗୋଟେ ରହୁଛି ଆପଣଙ୍କର ଫରେନ୍ ପାର୍ଟିକଲ ଗୋଟେ ରହୁଛି ଆପଣଙ୍କର ଏଇସବୁ ଜିନିଷ ଗୋଟେ ଗୋଟେ ରହିଲା ଯୋଉ ଗୁଡାକୁ ଗଜା ହେଇଛି କି ନାହିଁ ସେ ତାକୁ ଦେଖିକି କରାଯାଉଛି ଏଇଥିରେ ଏପର୍ଯ୍ୟନ୍ତ ସୁଦ୍ଧା 80% ଧାନ ବିକ୍ରି ସରିଲାଣି ଆଉ ଏଥିରେ ମଧ୍ୟ ଅଭିଯୋଗ ଆସିଛି ଅନେକ ସମୟରେ ଯେ ମିଲ୍ ମାଲିକ ମାନେ କୋଉଠି ଏବେ ଯୋଉ କଥା କହୁଥିଲେ ଯେ କୋଉଠି 3 କେଜି କାଟି ଦଉଛନ୍ତି କୋଉଠି 2 କେଜି କାଟି ଦଉଛନ୍ତି କୋଉଠି 4 କେଜି କାଟି ଦଉଛନ୍ତି ଯେ କାଳେ ଏଟା FAQ ଧାନ ମାନ ନୁହେଁ କୋଉଠି ରଙ୍ଗ ଖରାପ ହେଇଛି କୋଉଠି ବଙ୍କା ଅଛି କୋଉଠି ଅଗାଡି ଅଛି ତେଣୁ ଇଏ କମ୍ପ୍ଲେନ୍ ଆସୁଛି ଆଉ ତାକୁ ମଧ୍ୟ କରେକ୍ସନ୍ କରାଯାଉଛି ଅନେକ ଜାଗାରେ ମିଲ୍ ଚଢ଼ଉ ହଉଛି ଆପଣ ଦେଖିବେ ଗତ ମାସ ମାଲକାନଗିରିରେ କେତେଟା ମିଲ୍ ଚଢ଼ଉ ହେଇଛି ମିଲ୍ ସେଠି ଯାଇକି ମଧ୍ୟ ଦେଖା ହଉଛି ଯୋଉଠି ଜେନୁଇନ୍ ଯୋଉ ଜିନିଷ ତାକୁ ମଧ୍ୟ ଲୋକମାନେ ଠିକ ଭାବରେ ଚାଷୀମାନେ ପାଉଛନ୍ତି ବୋଲିକି ତାକୁ ମଧ୍ୟ ଆମେ ଦେଖୁଛୁ ସେଠି କିନ୍ତୁ ଗୋଟେ ଜିନିଷ ହଉଛି ଆଜି ସେଇଥିପାଇଁ ମାନେ ରାଜ୍ୟ ସରକାର ଲେଖିଲେ 1/12 ଚିଠି ଲେଖିଲେ ଯେ FAQ ମାନ କୋହଳ କରାଯାଉ ଏଥର ଧାନ ଖରାପ ଅଛି 1/12 ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଲେଖିଲେ 30/1 ଗୋଟେ ମାସ ପାଖାପାଖି 2 ମାସ ପରେ ଲେଖିଲେ ଏନିହାଉ ଯାହା ଚିଠି ଆସିଲା ଆମକୁ ବାସ 3-4 ଦିନ ତଳେ ଏ ଚିଠି ମିଳିଲା ଏ ଚିଠିର କପି ମଧ୍ୟ ଆପଣଙ୍କ ପାଖରେ ଅଛି ତା ଦେହରେ ହେଲା କଣ ନା ମଏଶ୍ଚର ଲେବୁଲର କିଛି କରାଗଲାନି 2010 ଯେତେବେଳେ ହେଇଥିଲା ଏଇଭଳିଆ ଗୋଟେ ସିଚୁଏସନ୍ ଆମେ ସେଣ୍ଟରକୁ ଲେଖିଥିଲୁ ସେଣ୍ଟରରୁ ଯୋଉ ଆସିଥିଲା ମଏଶ୍ଚର ଲେବୁଲକୁ କମ୍ କରାହେଇଥିଲା କିନ୍ତୁ ତାର ମାନେ ତା ଯୋଉ ଯୋଉ ହାଏଷ୍ଟ ଲିମିଟ୍ ଅଛି 70% ଜେନେରାଲି ଥାଏ ତାକୁ 26%କୁ କରାହେଇଥିଲା କିନ୍ତୁ ଆ ଧର ମଏଶ୍ଚରରେ ହାତ ମାରିଲେନି କଲେ କଣ ନା ରଙ୍ଗ କଥା କହିଲେ ରଙ୍ଗରେ ଆପଣ 5-12% କରିଦିଆଗଲା କିନ୍ତୁ ତା ଦେହରେ କଣ କଲେ ନା MSPଟାକୁ କମେଇ ଦେଲେ ଯୋଉ 1550 MSP ଯୋଉଟା ଧାର୍ଯ୍ୟ କରିଛନ୍ତି ସିଏ ତା ଦେହରୁ 1410 କଲେ ତା ମାନେ ଏଠି ଆଉ ଗୋଟେ ସ୍କିମ ହେଇଗଲା ଯେ 1410 ଦେଖେଇକି ଏବେ ଯିଏ ନାହିଁ ସିଏ ମଧ୍ୟ ଲୁଟ୍ କରିବ ଲୋକ ମାନେ ଆପଣ ଯଦି ଜାଣିଥିବା ଦରକାର 1550 ପ୍ରାୟ ପାଉଛନ୍ତି ଆପଣଙ୍କର ଯୋଗାଣ ମନ୍ତ୍ରଣାଳୟର ଡାଟାଟା ଟୋଟାଲ ଯାହା ରେଜିଷ୍ଟ୍ରି କରିଛନ୍ତି ବର୍ତ୍ତମାନ ସୁଦ୍ଧା କାଲି ସୁଦ୍ଧା ଟୋଟାଲ ଚାଷୀ ହେଉଛନ୍ତି 5,75,342 ଆଧାର ସହିତ ଲିଙ୍କ ହେଇଛନ୍ତି ପ୍ରାୟ 11 ଲକ୍ଷ ଚାଷୀ ବାକି 6 ଲକ୍ଷ ଚାଷୀ କୋଉଠି ଧାନ ବିକ୍ରି କଲେ ମ୍ୟାଡମ
ଦେଖନ୍ତୁ ଯୋଉଠି ଶୁଣନ୍ତୁ, ଆମେ ଅନଲାଇନ କଥା କହିଲେ, ଆମେ କହିଲେ ଅନଲାଇନ ହେଲେ ଖରାପ ମାନେ ଦୁର୍ନୀତିକୁ ରୋକାଯାଇ ପାରିବ, ଅନଲାଇନ କରାଗଲା, ସେଥିରେ ଆଧାର ସଂଯୋଗ ହଉଛି କୋଉଠି, ଯଦି ଯୋଉଠି ଆପଣ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉଠି ନେଟ୍ କନେକ୍ସନ ନାହିଁ, ଯୋଉଠି ଅସୁବିଧା ହଉଛି, ସେଠି କଣ ଆମେ ସେଠି କଣ କରାଯାଇ ପାରିବ, ତାକୁ ଡେଭଲପ କରାଯାଉଛି, ଇନଫ୍ରାଷ୍ଟ୍ରକ୍ଚର ଯୋଉଠି ନାହିଁ, ଇଟ୍ସ ଏ ଡିଫରେଣ୍ଟ ଥିଙ୍ଗ। ଯଦି ରେଜିଷ୍ଟ୍ରେସନ କରୁନାହାନ୍ତି ତାହେଲେ ସେମାନେ ଚାଷୀ ସହିତ ମଣ୍ଡିରେ ବିକୁନାହାନ୍ତି ନା, ତାହେଲେ ସେମାନେ ଭୁଲ କେମିତି ମ୍ୟାଡମ। ଆଶିଷ ବାବୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କେନ୍ଦ୍ର ସରକାର କଲେ ଜନଧନ ଯୋଜନା। ମ୍ୟାଡମ ମୁଁ କେନ୍ଦ୍ର ସରକାର ଯାଉନି, ମତେ ଆପଣ କହିଲେ ମୁଁ ଭୁଲ କହୁଛି ନା, ଆପଣ ମତେ କହିଲେ ଭୁଲ କହୁଛି, ଆପଣ ଠିକ ଠାକ କହୁନ। ଆପଣଙ୍କୁ ଭୁଲ କଥା କହୁନି, ମୋ କହିବା କଥା ଯେତିକ ସରକାରୀ ସ୍ତରରେ ଯାହା କିଣା ଯାଉଛି ଯୋଉଠି ବି, ଆପଣ ସବୁଆଡେ ଯେ ନେଟ୍ କନେକ୍ସନ ଅଛି ସେଠି ପ୍ୟାକ୍ସ ରେ, ତାହେଲେ ମ୍ୟାଡମ ରେଜିଷ୍ଟ୍ରେସନ ନକଲେ ତ ସେମାନେ ଧାନ ବିକ୍ରି କରିପାରିବେନି। ଆପଣ ଯାହା ଏଇ ବର୍ଷରେ ଯାହା ଆପଣଙ୍କ ଟାର୍ଗେଟ ଅଛି, ଟୋଟାଲ ଆପଣ ଯାହା ବିକ୍ରି କରିବେ ବୋଲି ଯାହା ଡାଟା ରଖୁଛନ୍ତି, ଟାର୍ଗେଟ କଲେକ୍ଟ କରିବେ ବୋଲି 53 ଲକ୍ଷ ମେଟ୍ରିକ ଟନ। ଆଜି ଯାହା ଡେଟ୍ ଅଛି ଏଇଟା, ଏଇଠି ଡାଟା ଅଛି, ଏଇ ଡାଟା ଆଜି ପର୍ଯ୍ୟନ୍ତ ଯାହା ସେଠି ଅଛି 33 ଲକ୍ଷ 32 ଲକ୍ଷ ମେଟ୍ରିକ ଟନ ଆପଣ କଲେକ୍ଟ କରିଛନ୍ତି, ବାକି କେମିତି ଟାର୍ଗେଟ ପୂରଣ କରିବେ, ଆହୁରି 20 ଲକ୍ଷ ମେଟ୍ରିକ ଟନ ମ୍ୟାଡମ ଆଉ ଅଧିକ କେମିତି ହେଲା। ଶୁଣନ୍ତୁ, ଆମେ 80% ଧାନ ମୁଁ ଜାଣିନି ଆପଣଙ୍କ ପାଖରେ କଣ ଅଛି, ମୁଁ ଏବେ ଏଗ୍ରିକଲଚର ଡିପାର୍ଟମେଣ୍ଟ ମୁଁ ହିଁ ଫୁଡ ସପ୍ଲାଇ ଡିପାର୍ଟମେଣ୍ଟରୁ ନେଇକି ଆସିଛି, 80% ଧାନ ଅଲରେଡି ଆମର ପ୍ରୋକ୍ୟୁରମେଣ୍ଟ ସରିଗଲାଣି। ଯୋଉ ଚାଷୀ ବିକ୍ରି କରିଛନ୍ତି ତାଙ୍କର ଯୋଉ ଆପଣ କହୁଛନ୍ତି ଯୋଉ MSP 1550 1550 ସମସ୍ତେ ପାଇଛନ୍ତି, ଯଦି କୋଉଠି ଅସୁବିଧା ହେଇଛି ଯୋଉଠି ଧାନ ଖରାପ ହେଇଛି, ବହୁତ କଥା କହିଲେ କହିଲେ କେନ୍ଦ୍ର ସରକାର ପୁରା ଚାଷୀଙ୍କ ପାଇଁ MSP ଯାହା ଅଛି ଆମର FAQ ର ମାନ କୋହଳ କରିଦେବୁ, ଆପଣ FAQ ର ମାନ କୋହଳ କରିବା କଥା କହୁଛନ୍ତି, ଲିମିଟ 5-12% କଥା କହୁଛନ୍ତି, ଇଆଡେ MSP କମେଇ ଦେଉଛନ୍ତି 14-10 କୁ, ସେ 15-50 ରଖିଲେନି। ଦେଖନ୍ତୁ ଆପଣ ଏଥିରେ ବର୍ତ୍ତମାନ ଏ ଚଳିତ ବର୍ଷ ସିଜିନ୍ରେ ଗୋଟେ ପ୍ରକାର ଚକଡ଼ା ପୋକ 2,78,000 ଲାଗିଲା ଚକଡ଼ା ପୋକ ସରକାରଙ୍କ ହିସାବରେ, ଜମି ଏକର ହେକ୍ଟର ଜମି 2,78,000 ହେକ୍ଟର ଜମି ଚକଡ଼ା ପୋକ ଲାଗିଲା, 3,33,17,000 ମରୁଡ଼ି ଅଦିନିଆ ବର୍ଷା, ଇଏ ଯେତେବେଳେ ଇଏ ଗୋଟେ ପ୍ରାକୃତିକ ଦୁର୍ବିପାକ ଆସିଲା, ଏ ଦୁର୍ବିପାକରେ ଚାଷୀ ହଂସନ୍ତ ହେଲେ, ଏଠି ଅନେକ ଦାବି ଆମ ପକ୍ଷରୁ ମଧ୍ୟ ଉଠାଗଲା, ସରକାର ତୁରନ୍ତ SDRF ଫଣ୍ଡରୁ ପଇସା ଦେଇଦେଲେ ଚାଷୀମାନଙ୍କୁ, ଏଥିରେ ଚିଠି ଲେଖିଲେ 1 ତାରିଖରେ, କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଓଡ଼ିଶା ପାଇଁ ଚିନ୍ତିତ ନଥିଲେ ଚିଠି କାହିଁ ଲେଖିଥାନ୍ତେ, ଆପଣ ଟିକେ ଶୁଣନ୍ତୁ, ଆପଣ ଏଠି କଣ କହିଲେ ମନ୍ତ୍ରୀ, ମନ୍ତ୍ରୀ କହିଲେ ଚିଠି ପାଇନୁ, ଆମେ କହିଲୁ ଯେ ସଚିବ ମାନେ ଦେଇନାହାନ୍ତି ମନ୍ତ୍ରୀଙ୍କୁ, ମନ୍ତ୍ରୀ ଜାଣିନାହାନ୍ତି, ଯୋଉଦିନ ନିର୍ଦ୍ଦେଶ ହବ ପାଇବେ, ଆଜି ପାଇଲା ପରେ କେନ୍ଦ୍ର ସରକାର, ଇଏ ଗୋଟେ ଉତ୍ତର ଦାୟିତ୍ୱପୂର୍ଣ୍ଣ ସରକାର ଚିନ୍ତା କଲା, ନିଜେ କହୁଛନ୍ତି ଯେ 80% ବିକ୍ରି ହେଇଗଲା, ଆପଣ ତ ଡାଟା ଦେଖାଉଛନ୍ତି, ଆଜି ମଣ୍ଡିରେ ଯୋଉଭଳି ଭାବରେ ସ୍ଥିତି ଉତ୍ପନ୍ନ ହେଇଛି, ଏଇଠି ଶେଷଦେବ ବାବୁ କହୁଥିଲେ ମଣ୍ଡିରେ ଆଜି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଶୀତ କାକରରେ ପଡିଛନ୍ତି, ମିଲର ତା ପୂର୍ବରୁ ମେଜର ଧାନ କିଣି ନେଇଛି, ଆପଣ ବାହାର ରାଜ୍ୟ କିଣି ନେଇଛି, ମୋ କହିବା କଥା ଏଇ ସିଜିନ୍ର ଯୋଉ ଚାଷୀମାନଙ୍କ ପାଇଁ 1410 ଟଙ୍କା କଲେ, 1410 ଟଙ୍କାରେ ଯୋଉ ଟାଇପ୍ର ଧାନ ଆମର ଯୋଉ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହେଇଛି ଆମେ ବିକି ପାରୁନଥିଲେ, ତାହେଲେ କୋହଳ କଣ ହେଲା, କୋହଳ କୋହଳ ଗୋଟେ ରେଟ୍ କଲେ 5-12 ବଢେଇ ଦେଲେ 1410 ଟଙ୍କା ଆପଣ ଆପଣ ଇଏ ସିଜିନ୍ରେ ଇଏ ଯୋଉଠି ଆପଣ 800-900 ଟଙ୍କାରେ ଦୁର୍ଗା ସୁ ବାବୁ ଜାଣୁଛନ୍ତି ଧାନ କିଣୁଛନ୍ତି, ଚୋପରେ ଟ୍ରକ ଥୁଆ ହେଇକି NH ଉପରେ
ଖରିଫ ଧାନ ସଂଗ୍ରହ ହେଇ ସାରିଲାଣି, ଆପଣ ଏବେ ଏପିକ୍ୟୁ ର ମାନ କୋହଳ କରୁଛନ୍ତି, ଯୋଉମାନେ ଧାନ ବିକ୍ରି କରିସାରିଲେଣି, ସେଟା କେମିତି ହବ? ଯେତେବେଳେ ନିଜର ଅପାରଗତା ସ୍ଥାଣୁତା ପ୍ରକାଶ ପାଉଛି, ଆପଣ ଗୋଟେ କ୍ଲାରିଟି ଦେଇ ଦିଅନ୍ତୁ, ଆପଣ ଗୋଟେ କ୍ଲାରିଟି ଦେଇ ଦିଅନ୍ତୁ, ଯୋଉମାନେ ଧାନ ବିକ୍ରି କରିସାରିଲେଣି ତାଙ୍କର କଣ ଫାଇଦା ହବ, କେମିତି ହବ ମତେ କୁହନ୍ତୁ? ଆପଣ ବୁଝିବେ ଦଉଛୁ ଆଜି ବୁଝି ଦିଅନ୍ତୁ, ଆଜି ପର୍ଯ୍ୟନ୍ତ ସେଟା ବୁଝି ଦଉନାହାନ୍ତି। ଏସଡିଆରଏଫ ର ପଇସା ଜିଲ୍ଲାପାଳ ମାନଙ୍କ ପାଖରେ ରହିଲା, କେତେ ଚାଷୀ ବର୍ତ୍ତମାନ କ୍ଷତିପୂରଣ ପାଇଲେଣି ଏ କଥା ଆପଣ ଦେଖିଲେଣି କି? ସରକାର ସରକାର ସେ କଥା ଦେଖିଲେ ସରକାର ସେ କଥା ଦେଖିଲେ ମଣ୍ଡିରେ ବ୍ୟବସ୍ଥା ନାହିଁ, ମଣ୍ଡିରେ କଟନୀ ଛଟନୀ ଚାଲିଛି ଏବଂ ତାକୁ ଆପଣ ମାନେ ଯାଇଥିଲେ ମଣ୍ଡି ଚାଲ ଯାଇଥିଲେ କିଛି କମ୍ପାଇଲ କରିକି ରିପୋର୍ଟ ଦେଲେ, କମ୍ପାଇଲ କରିକି ଦେଖିଲୁ ମନ୍ତ୍ରୀଙ୍କୁ, ମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି, ମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛୁ, ମୋବାଇଲ ଯୋଉ କହିଲେ ତାକୁ ବି କହିଛୁ ଯେ ତୁମର ମୋବାଇଲ ଧରୁନା। କିନ୍ତୁ ଚାଷୀ କେମିତି ଏପିକ୍ୟୁ କୋହଳ ମାନର ଲାଭଟା ପାଇବ ନା ଆପଣ ବୁଝେଇ ପାରିଲେ ନା ମୁଁ ବୁଝିପାରିଲି? ଉତ୍ତରଦାୟିତ୍ୱପୂର୍ଣ୍ଣ ସରକାର କେନ୍ଦ୍ର ସରକାର ଅଛି, ରେସ୍ପନ୍ସ କରୁଛି, କେବଳ କହିଲେ ଚିଠି ପାଇନୁ, ଚିଠି ପାଇନୁ କହିଲେ, ଚିଠି ପାଇଲା ପରେ ସବୁଠୁ ଆଶ୍ଚର୍ଯ୍ୟ ଯେ ଆପଣଙ୍କର ମନ୍ତ୍ରୀ ମନ୍ତ୍ରୀଙ୍କ ମଧ୍ୟରେ ପତ୍ର ବିନିମୟ ହେଇଯାଉଛି, ତାପରେ କେନ୍ଦ୍ର ସରକାର ଆଉ ରାଜ୍ୟକୁ କେତେ ଭୂଆଁ ବୁଲେଇବ? ଏକରେ ଏମଏସପି କଥାରେ କେତେ ଭୂଆଁ ବୁଲେଇଲେ ତାର କୋଉ କୋଉ ହିସାବରେ ଦେବେ? ଏମଏସପି ଡିସାଇଡ କରିପାରିବେ? ଆମର କଥାଟା ଆମେ ଲଢେଇ ବେଳେ ସବୁ କେନ୍ଦ୍ର ରାଜ୍ୟ ହେଉଛି, କଥାଟା ହଉଛି ରାଜ୍ୟ ସରକାର ମଧ୍ୟ ଯୋଉ ଦାୟିତ୍ୱ ଅଛି, ଯୋଉ କଥା ମୁଁ ମୂଳରୁ ଉଠେଇଥିଲି, ମଣ୍ଡିଟା କେମିତି ସୁପରିଚାଳନା ହବ, ସେଠି କେମିତି ଅଫିସର ଯିବେ, ଏବଂ ସେଠି ତଳସ୍ତର ଆପଣ ଯୋଉ କହିଲେ ଅନଲାଇନ୍ ହଉନି, ସୋସାଇଟିର ସେକ୍ରେଟାରୀ ଚାର୍ଟାର୍ଡ ସେକ୍ରେଟାରୀ ବର୍ଷ ସାରା ବସି କଣ କରୁଛନ୍ତି? ସୋସାଇଟିର ଆଶ୍ଚର୍ଯ୍ୟ ଜିନିଷ, ସେ ନିଜେ ଦରମା ଫାଇନାଲ, ଛୋଟିଆ ସୋସାଇଟି ସେକ୍ରେଟାରୀ ମଧ୍ୟ ତା ଦରମା 15 ଫାଇନାଲ କରୁଛି, ଆମର ଏଠୁ ଗାଇଡଲାଇନ୍ ଜାଣି ସୂର୍ଯ୍ୟପାତ୍ର ଆମର ମନ୍ତ୍ରୀମାନେ ଖାଲି ବିଭିନ୍ନ ସମୟରେ ବୟାନବାଜି କରୁଛନ୍ତି, ସିଏ ନିଜେ କେତେ ଉତ୍ତର ଦେଇ କହୁନାହାନ୍ତି, ମନ୍ତ୍ରୀ ଯୋଉ ଗପୁଛନ୍ତି, ମନ୍ତ୍ରୀ କେତେଟା ମଣ୍ଡି ଗଲେଣି? ସବୁ ମଣ୍ଡିରେ ସବକଣ୍ଟ୍ରୋଲ ସମୀର ଯୋଉ କହିଲେ ତମେ ସବକଣ୍ଟ୍ରୋଲ କୁ ଅଭିଯୋଗ କରିବ, ସିଏ ସବୁ ଅଭିଯୋଗ କରିବ, ଆଜି ଯୋଉ ବର୍ତ୍ତମାନ କୋହଳ ହେଲା, ମୁଁ ତ କହୁଛି ପୁରା ମିଲର ଲାଭ ନେବେ, ସେ 1000 ଟଙ୍କା ଯୋଉ ଧାନ କିଣିଛନ୍ତି ସେଇ 1400 ବିକିଦେବେ। ଆପଣ ଆଗରୁ ଯାହା ଦେଖିଲେ ମିଲର ଷ୍ଟୋର କରନ୍ତି ସିଧା, କାରଣ ଚାଷୀ ବିକି ସାରିଲେଣି, ଚାଷୀ ପିଛା ବେପାରୀ ବେଗ ଅଛି, ବେପାରୀ ବର୍ତ୍ତମାନ ରାତାରାତି ତାଙ୍କର ଯୋଉ ଲାଷ୍ଟ କୋଟା ଗୁଡାକ ଆସିବ ସେ କୋଟାରେ ଆକୁ ବିକ୍ରି କରି ଏକ୍ଜାକ୍ଟଲି ସବୁ ପଇସା ବୁଲଉଛି। ଏମିତି ହଉନି, ଧାନ ଚାଷ କରିବା ପୂର୍ବରୁ ଚାଷୀ ସେ ଦଲାଲଙ୍କଠୁ ଋଣ ଆଣୁଛି, ମାନେ ସାର ଆଣୁଛି, ଋଣ ଆଣୁଛି, ତାପରେ ବିକ୍ରି ଖାଲି ଦଲାଲ ଆସିକି ଗାଡି ଲଗାଉଛନ୍ତି ସେଇଠୁ ଧାନ, ଖାଲି ଋଣ ଆଣୁନି, ଅନଲାଇନ୍ରେ କାହା ସିରିଏଲ ବେପାରୀ କରୁଛି, ଚାଷୀ ମଣ୍ଡିଙ୍କ ପାଖକୁ ଯାଉନାହାନ୍ତି, ଦଲାଲ ଜାଣିଛି ଯେ ଧାନ ବିକିବେ ନାହିଁ, ଯେ ଆଖୁ କରି ଯାହା ବିଲ ପଡିଆ ପଡୁଛି ତା ରାଗ ଲାଇନ ହଉଛି ଯେ ଧାନ ଏମିତି ବିକ୍ରି ହଉଛି, ଧାନ ଏଇ ରିଆଲିଟି ଚେକ୍ କରିଛନ୍ତି ରାଜ୍ୟ ସରକାର? ତମାମ ରାଜ୍ୟ ମାସ ସରକାର, ନା ନା ଏଇଟା ଭୁଲ କଥା, ତମାମ ରାଜ୍ୟ ସରକାର କଥା ହଉନି, ଭୁଲ କଥା, ପୁରା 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 ଠିକ ସି ଜମା ନାହିଁ, ପ୍ରତି ସୋସାଇଟିରେ ସେକେଣ୍ଡରେ 5 ଲକ୍ଷ ରୋଜଗାର କରୁଛନ୍ତି, କୁକୁଡ଼ା ଖାଉଛନ୍ତି, ମଦ ପିଉଛନ୍ତି, କଥା ବି କହୁନି 100% ଠିକ ଭାବରେ ଚାଲିଛି, ତଳ ସ୍ତରରେ ଭୟଙ୍କର ଅବସ୍ଥା ଆସୁଛି, ଟିକେ ଟିକେ କହିବାକୁ ଦିଅନ୍ତୁ, ଶ୍ରୋତ୍ର ଲୋକଲୋଚନକୁ ଯୋଉଠି ବି ଆସୁଛି ଇନଫର୍ମେସନ ଆସୁଛି, ଚାଷୀ କମ୍ପ୍ଲେନ କରୁଛନ୍ତି, ଟିକେ ଟିକେ କହିବା ପାଇଁ ଦିଅନ୍ତୁ ମ୍ୟାଡମ, କହିବା କଥା ଯୋଉଠି ଯୋଉଠି ଏଠି ନଜର ଆସୁଛି, ଦେଖନ୍ତୁ ରାଜ୍ୟ ସରକାର ସବୁ ଜାଗାରେ ଚାହୁଁଛନ୍ତି, ଯୋଉଠି ଯୋଉଠି ପ୍ୟାକ୍ସ ସବୁ ରହିଛି, ଯୋଉଠି ଯୋଉଠି ମଣ୍ଡି ରହିଛି, ସେଠି ଠିକ ଭାବରେ ଚାଷୀ ତାଙ୍କର ଧାନକୁ ପ୍ରୋକ୍ୟୁର କରନ୍ତୁ, ଏ କଥା ସବୁବେଳେ ଚେଷ୍ଟା କରାହଉଛି, ଯଦି କୋଉଠି ତା ଭିତରେ ମୁଁ ତ କହୁଛି 100% କୋଉ ଜାଗାରେ ଯଦି ଏଭଳି ଭାବରେ ଅସୁବିଧା ହଉଛି, କୋଉଠି କଟନି ଛଟି ହଉଛି, ପିଲର ମାନେ କରୁଛନ୍ତି, ସେ ନଜରକୁ ଆସିଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ନାହିଁ,
ତେଣୁ ଆପଣ ଯେତେବେଳେ ସେଟାକୁ ଆପଣ ଆ ସହିତ ଜଷ୍ଟିଫାଏ କରନ୍ତୁନି ଆପଣ ବାହାବା ଦେଲେ କି କଥା ଆପଣ କହୁଛନ୍ତି ଦେଖନ୍ତୁ କେନ୍ଦ୍ର ସରକାର ଦିଟା ବାହାବା ନେବାକୁ ଏମଏସପି ବଢେଇକି ବାହାବା ଦେଲେ ଏଟାକୁ କହୁଛନ୍ତି ବାହାବା ନେବା ନାଇଁ ନାଇଁ ଏଠି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କହିଲି ଜମା ନାହିଁ କାର୍ଯ୍ୟାନୁଷ୍ଠାନ ସଲ୍ୟୁସନ୍ ନୁହଁ ପ୍ରକୃତରେ ସେ ଚାଷୀ ମଣ୍ଡିକୁ ଯାଉନି ମ୍ୟାଡମ୍ ତାର ରିଆଲିଟି ଆପଣ ବୁଝନ୍ତୁ ଗୋଟିଏ ଜାଗାରେ ମ୍ୟାଡମ୍ ମୁଁ ତ ଆପଣଙ୍କୁ ଦେଲି 6 ଲକ୍ଷ ଚାଷୀ ବିକି ପାରୁନାହାନ୍ତି ମୁଁ ଜେନେରାଲାଇଜ୍ କରୁନି ମ୍ୟାଡମ୍ 6 ଲକ୍ଷ ଚାଷୀଙ୍କ ହିସାବ ଦେଲି ଆପଣ ଆପଣ ରିମାଣ୍ଡ କରିବେ ବୋନସ ବି ଉପରେ ଦିଅନ୍ତୁ ରାଜ୍ୟ ସରକାର ନିଶ୍ଚିତ ରୂପେ ଚାଷୀଙ୍କର କଲ୍ୟାଣ ପାଇଁ ରାଜ୍ୟ କୃଷି ହଉଛି ଗୋଟିଏ ରାଜ୍ୟ ବିଷୟ ବୋନସ ଦେବେ ଆପଣ ପ୍ରଥମ ଶୁଣନ୍ତୁ କୃଷି ବି ହଉଛି ରାଜ୍ୟ ବିଷୟ ଠିକ ଏ ରାଜ୍ୟ ସରକାର ବୋନସ ଡିମାଣ୍ଡ ଦାୟିତ୍ୱ ସଂସଦରେ ପାର୍ଲିଆମେଣ୍ଟରେ ତାର ଉତ୍ତର ରଖିଛନ୍ତି ସିଆର୍ ଚୌଧୁରୀ କେନ୍ଦ୍ରମନ୍ତ୍ରୀ ସେଠି କଣ କହୁଛନ୍ତି ମୁଁ ପଢିକି ଶୁଣେଇ ଦଉଛି ଇଟ୍ ହାଜ୍ ବିନ୍ ଡିସାଇଡେଡ୍ ଦାଟ୍ ଇଫ୍ ଏ ଷ୍ଟେଟ୍ ଆନାଉନ୍ସେସ୍ ବୋନସ୍ ଓଭର୍ ଆଣ୍ଡ ଏଭବ୍ ଏମ୍ଏସ୍ପି ଦ ଏଫ୍ସିଆଇ ୱିଲ୍ ନଟ୍ ଟେକ୍ ପାର୍ଟ ଇନ୍ ଦ ମିନିମମ୍ ସପୋର୍ଟ ପ୍ରାଇସ୍ ଅପରେସନ୍ ଇନ୍ ଦ ଷ୍ଟେଟ୍ ବୋନସ ଯଦି ଆପଣ ଦେବେ ତାହେଲେ ମିନିମମ୍ ସପୋର୍ଟ ପ୍ରାଇସ୍ ର ମେକାନିଜମ୍ ରେ ସାମିଲ ହବନି ଏଫ୍ସିଆଇ ଆଜ୍ଞା ତାହେଲେ ବୋନସ କେମିତି ଦେବେ ଏଇଟା 8 ତାରିଖର ମୁଁ ଆପଣଙ୍କୁ ସେଇ କଥା କହୁଛି ଯୋଉ କଥା ବଜେଟ୍ରେ ଘୋଷଣା କରିଛନ୍ତି ଏମ୍ଏସ୍ପି ଆମର କେତେ ହଉଛି ନାଇଁ ଆପଣ ମାନେ ସବୁବେଳେ ଡିମାଣ୍ଡ କରୁଥିଲେ ବୋନସ ଦିଅନ୍ତୁ ଡିମାଣ୍ଡ କଣ କରୁଥିଲେ ଏଇଟା ତ ରୁଲ୍ ଅଛି ଆପଣଙ୍କର ଏ ରୁଲ୍ ନୁହେଁ କେମିତି ନୁହଁ ଏଇଟା 8 ତାରିଖରେ ରିପ୍ଲାଏ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଆପଣଙ୍କୁ ମୁଁ କହୁ ଶୁଣନ୍ତୁ ଆପଣ ରାଜ୍ୟ ସରକାରଙ୍କ କିଛି ଦାୟିତ୍ୱ ନାହିଁ ଯୋଉଟା ଫ୍ଲେକ୍ସିବୁଲ ଯୋଉଟା ହେଇପାରିବ ଆପଣ ସେଇ ଡିମାଣ୍ଡ କରୁନାହାନ୍ତି ଆପଣ ବୋନସ କଥା କହୁଛନ୍ତି କେନ୍ଦ୍ର ଜଳସେଚନ କଥା କହୁଛୁ ବିଲକୁଲ ମନା କରୁନି କିନ୍ତୁ ଆପଣ ବୋନସ କଥା ବି କହୁଥିଲେ ରାଇଟ୍ ଟାଇମ୍ ରେ ପହଞ୍ଚିବା କଥା କହୁଛୁ ଆମେ ଅନଲାଇନ୍ ଋଣ ଛାଡ କଥାକୁ ନେଇକି ବି ଆପଣଙ୍କ ମନ୍ତ୍ରୀ ଅଲଗା କଥା କହୁଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ ରେ ତାଙ୍କ ଆକାଉଣ୍ଟ କୁ ପଇସା ଦବା କହୁଛୁ ତାଙ୍କୁ ତୁମେ କାହିଁକି ପ୍ରେସର କରୁଛ ଯେ ତାଙ୍କୁ ତାଙ୍କର ଅନଲାଇନ୍ ଆପଣ ଯୋଉ କୃଷି ଋଣ ଛାଡ କଥା କହୁଛନ୍ତି ସେଟାକୁ ନେଇ କେନ୍ଦ୍ରମନ୍ତ୍ରୀ ଅଲଗା ଆନ୍ସର ଦେଇଛନ୍ତି ମହାରାଷ୍ଟ୍ର ଛାଡୁଛି ନା ନାହିଁ ପୁରା ଫଣ୍ଡାମେଣ୍ଟାଲ ଜାଣିଛନ୍ତି ସୁକ୍ତ ମହାନ୍ତି ଛତିଶଗଡ଼ କୋଉ ଆଧାରରେ ଦଉଛି ଅରୁଆ ଚାଉଳ ଉଷୁନା ଚାଉଳ ଦିଟା ଜିନିଷ ଅଛି ଆଜ୍ଞା ଗ୍ରିଡ୍ ସେପାରେଟ୍ ଗ୍ରିଡ୍ କରୁଛି ନା ନାହିଁ ସେପାରେଟ୍ ଗ୍ରିଡ୍ ରେ ଚାଷୀ ମାନଙ୍କ ପାଇଁ ଲାଇନ୍ ଯୋଗାଇ ଦଉଛି ନା ନାହିଁ କ୍ଲିୟରଲି ଲେଖା ହେଇଛି ନୋ ରିଲାକ୍ସେସନ ଇଜ୍ ଗିଭେନ୍ ଟୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ ଛତିଶଗଡ଼ ଆଜ୍ଞା ଏଇଟା ଆପଣଙ୍କ ଗଭର୍ଣ୍ଣମେଣ୍ଟ ର ମନ୍ତ୍ରୀଙ୍କ ଓନ୍ ବଜେଟ୍ ରୁ ଦେଲେ ଅସୁବିଧା କୋଉଠି ଅଛି କେମିତି ରାଜ୍ୟ ସରକାର ନିଜର ବଜେଟ୍ କୃଷକଙ୍କୁ ଇନ୍ସେଣ୍ଟିଭ ଦବା ପାଇଁ ମ୍ୟାଡମ୍ ଇନ୍ସେଣ୍ଟିଭ ସରକାରଙ୍କୁ କେହି ମନା କରିନାହିଁ ରାଜ୍ୟ ସରକାର ଦଉନାହାନ୍ତି ରାଜ୍ୟ ସରକାରଙ୍କୁ କେହି ମନା କରିନାହିଁ ରାଜ୍ୟ ସରକାର ଲଜ୍ଜା ଲାଗୁଛି ଯେ ପୁଣି ସେ କଥାରେ ଯୋଉ ମୋଡିଲେ ସେ କେତେ ଚାଷୀ ବିରୋଧୀ ଶକ୍ତି କେନ୍ଦ୍ର ସରକାର ଅଛନ୍ତି କେନ୍ଦ୍ର ଫ୍ଲେକ୍ସିବୁଲ ହେଲା ଚାଷୀ ପ୍ରେସର ବିଲ୍ଡଅପ୍ ହେଲା ଏ ଚିଠି ରିଲାକ୍ସ ହେଲା ପୁଣି ଗୋଟେ ଚିଠି ଆସିଛି ମାନେ ରାଜ୍ୟ ସରକାର ଯେତିକି ଆବଶ୍ୟକ ପରେ ସେମାନେ ଏଫ୍ସିଆଇକୁ ଦେବେ ଏଇ କଥାଟା ରିଲାକ୍ସ ହେଲା ପରେ ଛତିଶଗଡ଼ ଦେଇଥିଲା ପୁଣି ଯେତେବେଳେ ସାନି ଚିଠି ଆସିଲେ ଆଉ ଗୋଟେ ବାଧକ ସୃଷ୍ଟି ପ୍ରଥମ କଥା ହଉଛି ସେ 3-4 କଥା କହିଲେ ଏମ୍ଏସ୍ପି କଥା ତ କେତେ କନଫ୍ୟୁଜ କରିକି ସେ ରଖିଛନ୍ତି ଆପଣ କହିଲେ ନା ଆମେ କହିଲୁ ଆପଣଙ୍କ ମୋଡାଲିଟି କୋଉ ମୋଡାଲିଟିରେ ଦେବେ ତ ନିଷ୍ପତ୍ତି କରୁନାହାନ୍ତି କୃଷି ଋଣ ଛାଡ କଥା ସେ ନିଜେ ନାବାର୍ଡକୁ ମନା କଲେ କୃଷି ଋଣ ଛାଡ଼ ହବନି ବୋନସ କଥା ନିଜେ ମନା କରୁଛନ୍ତି ତାହେଲେ ରାଜ୍ୟ ସରକାର ଚାହୁଁଛନ୍ତି ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଯେ କୃଷକଙ୍କର ଆୟ ବଢାହବ ଆୟ ବଢାଇଛନ୍ତି ମଧ୍ୟ ସେ 2 ଗୁଣା ଅଲରେଡି 22 କୁ ଟାର୍ଗେଟ କଲାବେଳେ ରାଜ୍ୟରେ ଭାଗ ନେଇଥିବାରୁ ସବୁଠୁ ବଡ କଥା ହେଉଛି ଚାଷୀ ଓ ଚାଷୀଙ୍କ ପାଇଁ ପ୍ରକୃତରେ କିଏ ଚାଷୀଙ୍କ ବିକାଶ କେମିତି ହବ
ଯାହା କୁହାଯାଉଛି ଡବଲ ହବ ଇନକମ୍। ଆମେ ଆଶା କରିବା ଡବଲ ହବ ଇନକମ୍, ଜଳସେଚନ ସୁବିଧା ପାଆନ୍ତୁ ଏବଂ ଚାଷୀ କୂଳ ପାଇଁ ଯାହା ବି ବ୍ୟବସ୍ଥା କରିବା କଥା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସେ ବ୍ୟବସ୍ଥା କରନ୍ତୁ। ଆଜିର ପ୍ରାଇମ୍ ଡିବେଟ୍ କୁ ଏଠାରେ ରଖିବା। ନମସ୍କାର।